ସାଙ୍ଗମାନେ ଟିକେ ଭାବନ୍ତୁ ତ, ଯଦି ମୁଁ କହିବି ଦୁନିଆର ସବୁଠାରୁ ବଡ଼ ରହସ୍ୟ କୌଣସି ପାହାଡ଼ ଉପରେ ନାହିଁ, ବରଂ 4 ଜଣ ବୋକା ଲୋକଙ୍କ କାହାଣୀରେ ଅଛି, ତେବେ କ'ଣ ଆପଣମାନେ ବିଶ୍ୱାସ କରିବେ? ନାଇଁ ନା? ଚାଲନ୍ତୁ ଆଜି ଜାଣିବା ସଦ୍ଗୁରୁଙ୍କର ବହି 3 ଟ୍ରଷ୍ଟେଡ୍ ଅଫ୍ ୱେଲବିଙ୍ଗର କାହାଣୀ। ଆଶା କରୁଛି ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆଜି ଆପଣ ନିଜ ଜୀବନର ଅସଲ ସମସ୍ୟା ବୁଝିପାରିବେ। କାହାଣୀଟି କିଛି ଏମିତିକା। 4 ଜଣ ଲୋକ ଗୋଟିଏ ଜଙ୍ଗଲରେ କେଉଁଆଡ଼େ ଯାଉଥିଲେ। ସେମାନେ କେହି ସାଧାରଣ ଲୋକ ନଥିଲେ, ସେମାନେ ଥିଲେ 4 ଜଣ ଯୋଗୀ। ପ୍ରଥମ ଜଣକ ଥିଲେ ଜ୍ଞାନ ଯୋଗୀ, ଭାରି ବୁଦ୍ଧିମାନ। ତାଙ୍କୁ ଲାଗୁଥିଲା ସେ ସବୁ ଜାଣିଛନ୍ତି ଏବଂ ବାକି ସମସ୍ତେ ବୋକା ଅଛନ୍ତି। ଦ୍ୱିତୀୟ ଜଣକ ଥିଲେ ଭକ୍ତି ଯୋଗୀ, ଭାବପ୍ରବଣ ଲୋକଟିଏ। ତାଙ୍କ ପାଇଁ ତର୍କ ବେକାର ଥିଲା, କେବଳ ଭଗବାନଙ୍କୁ ଭରସା କରୁଥିଲେ। ତୃତୀୟ ଜଣକ ଥିଲେ କର୍ମଯୋଗୀ, ସେ କେବଳ କାମରେ ହିଁ ବିଶ୍ୱାସ ରଖୁଥିଲେ। ତାଙ୍କ ମତରେ ବାକି ସବୁ ଅଳସୁଆ ଥିଲେ, କେବଳ କଠିନ ପରିଶ୍ରମ ହିଁ ସବୁକିଛି ଥିଲା। ଚତୁର୍ଥ ଜଣକ ହେଉଛନ୍ତି କ୍ରିୟାଯୋଗୀ, ସେ ଶକ୍ତି ବା ଏନର୍ଜି ଉପରେ ବିଶ୍ୱାସ କରୁଥିଲେ। ସେ ସମସ୍ତଙ୍କ ଉପରେ ହସୁଥିଲେ କି କାହାକୁ କିଛି ଜଣା ନାହିଁ ବୋଲି। ଏହି 4 ଜଣ ପରସ୍ପରକୁ ଜମା ବି ପସନ୍ଦ କରୁନଥିଲେ। କିନ୍ତୁ ହଠାତ୍ କାହାଣୀରେ ଏକ ମୋଡ଼ ଆସିଲା, ଏକ ଭୟଙ୍କର ତୋଫାନ। ବର୍ଷାରୁ ବଞ୍ଚିବା ପାଇଁ ସମସ୍ତେ ଦୌଡ଼ି ଦୌଡ଼ି ଗୋଟିଏ ପୁରୁଣା ମନ୍ଦିର ପାଖକୁ ଗଲେ ଏବଂ ମନ୍ଦିର ଭିତରେ ପଶିଗଲେ। ସେଠାରେ ପୂଜା କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ମନ୍ଦିରର ଛାତଟି ଭାଙ୍ଗି ଯାଇଥିଲା, ପାଣି ମଧ୍ୟ ଗଳୁଥିଲା। ବର୍ଷାରୁ ବଞ୍ଚିବା ପାଇଁ ମଜା ହେଉଥିବା ଭଗବାନଙ୍କ ମୂର୍ତ୍ତି ପାଖକୁ ସେମାନେ ଗଲେ, କାରଣ ସେଠି ହିଁ କିଛି ଜାଗା ଥିଲା। ମଜବୁର ହୋଇ ସେହି 4 ଜଣ ଯୋଗୀ ସେହି ଗୋଟିଏ ମୂର୍ତ୍ତିକୁ ଜାବୁଡ଼ି ଧରି ବସିଲେ। ଜ୍ଞାନ, ଭକ୍ତି, କର୍ମ ଓ କ୍ରିୟା ସବୁ ଏକାଠି। ଯେମିତି ସେମାନେ ମୂର୍ତ୍ତିକୁ ଛୁଇଁଛନ୍ତି, ହଠାତ୍ ଭଗବାନ ପ୍ରକଟ ହେଲେ। 4 ଜଣ ଯୋଗୀ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ପଚାରିଲେ, ହେ ପ୍ରଭୁ, ଆମେ ଏତେ ବର୍ଷ ଧରି ତପସ୍ୟା କଲୁ, ଆପଣ ଆସିଲେ ନାହିଁ। ଆଜି ବର୍ଷାରୁ ବଞ୍ଚିବା ପାଇଁ ଆସିଛୁ ବୋଲି ଆପଣ ଦର୍ଶନ ଦେଇଦେଲେ। ଭଗବାନ ହସି ହସି କହିଲେ, ଶେଷରେ ତୁମେ 4 ବୋକା ଏକାଠି ହେଲ। ତୁମର ସମସ୍ୟା ହେଉଛି ତୁମର ଶରୀର, ମନ, ଭାବନା ଓ ଶକ୍ତି ଅଲଗା ଅଲଗା ଦିଗରେ ଦୌଡ଼ୁଥିଲା। ତୁମେ ଚିନ୍ତା କିଛି କରୁଛ, ଅନୁଭବ କିଛି ଅଲଗା ହେଉଛି, ଆଉ କାମ କିଛି ଅଲଗା କରୁଛ। ସେଥିପାଇଁ ତୁମ ଭିତରେ ଶାନ୍ତି ନାହିଁ। ସଦ୍ଗୁରୁ କହିଛନ୍ତି, ଯୋଗର ଅର୍ଥ କେବଳ ଶୀର୍ଷାସନ ନୁହେଁ, ଏହାର ଅର୍ଥ ହେଉଛି ୟୁନିୟନ ବା ମିଳନ। ଯେତେବେଳେ ସବୁ ଏକାଠି ହୁଏ, ସେତେବେଳେ ଶରୀର, ମନ, ଭାବନା ଓ ଶକ୍ତି ଗୋଟିଏ ଦିଗରେ କାମ କରେ। ସେତେବେଳେ ଆପଣ ଫ୍ଲୋ ଷ୍ଟେଟ୍କୁ ଚାଲିଯାଆନ୍ତି। ଆପଣଙ୍କୁ ସୁପର ହ୍ୟୁମାନ୍ ହେବା ଏକଦମ ଦରକାର ହିଁ ନାହିଁ। କେବଳ ନିଜ ଭିତରେ ଏହି 4ଟି ବୋକା ଲୋକଙ୍କୁ ଏକାଠି କରିବାକୁ ପଡ଼ିବ। ମନେ ରଖନ୍ତୁ, ଯେତେବେଳେ ମୁଣ୍ଡ, ହୃଦୟ ଓ ଶରୀର ଗୋଟିଏ ସୁରରେ କାମ କରିବେ, ସଫଳତା ଆପଣଙ୍କ ପଛେ ପଛେ ଗୋଡ଼େଇବ। ଶେଷ କଥା, ଆମେ ଭାବୁ ଯୋଗ ମାନେ ମଣିଷକୁ ଉପରକୁ ଉଠାଇବା, କିନ୍ତୁ ପ୍ରକୃତରେ ଏହା ମଣିଷ ହୋଇ ବଞ୍ଚିବାର ଗୋଟିଏ କଳା। ନିଜର ସେହି ସାଙ୍ଗ ସହିତ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯିଏ ସବୁବେଳେ ଦ୍ୱନ୍ଦ୍ୱରେ ରହୁଛି। ହୁଏତ ତାଙ୍କ ମନ ଭିତରେ ଥିବା ବୋକାମାନଙ୍କୁ ବି ଗୋଟିଏ ଜାବଡ଼ା ଦରକାର। ଆଶା କରୁ ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଏହିପରି କିଛି ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ନଲେଜେବଲ୍ ଭିଡ଼ିଓ ନେଇ ଆସିବି। ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।